ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦିଲୀପ ଆପଣଙ୍କୁ ଏବଂ ସମସ୍ତ ଭାରତୀୟଙ୍କୁ ସ୍ୱାଗତ କରୁଛି ଡିକେନ୍ ଷ୍ଟାଟସ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟିଏ ଭାଷଣ ଶୁଣାଇବାକୁ ଯାଉଛି। ତା ପୂର୍ବରୁ ଡିକେନ୍ ଷ୍ଟାଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ବନ୍ଧୁଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେ ନାହିଁ। ସମ୍ମାନନୀୟ ପୂଜ୍ୟ ଗୁରୁଜୀ, ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ କରୁଅଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ କେବେ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ ଓ ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନ ହିଁ ଚାହାନ୍ତି। କାଳର କରାଳ ଗତିରେ ମଣିଷ ଜାତି ପରାଧୀନ ହୋଇଥାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଧରି ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର କୌଣସି ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି କରିବାକୁ ବାଧ୍ୟ ହେଉଥିଲେ। ଇଂରେଜମାନେ ମାତ୍ର 30 ଟଙ୍କା ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତେଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲା। ସେତେବେଳେ ଭାରତୀୟ ମଧ୍ୟରେ ଏକତାରେ ଘୋର ଅଭାବ। ଭାଇ ଭାଇ ମଧ୍ୟରେ ଶିଖିବା ନାହିଁ ମନୋଭାବ ଆମକୁ ପରାଧୀନ କରିଦେଲା। ଆର୍ଯ୍ୟବର୍ତ୍ତରେ ଅଶୋକ ଶକୁନ ଡେଣା ମେଲାଇଲା। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତ ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ଜରା ନିବାସର ଜରା ଜର୍ଜରିତ ବୋଧ ପାଲଟିଗଲେ। ଯେଉଁ ମୁଣ୍ଡ ଊର୍ଦ୍ଧ୍ୱମୁଖ ହୋଇଥିଲା, ସେଇଦିନ ଅଧୋମୁଖ ହୋଇଗଲା। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜୁଦ୍ଦୌଲା ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟ ରାଜଗୁରୁ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶବାସୀ ପ୍ରାଣବଳି ଦେବା ପାଇଁ ଆଗେଇ ଆସିଲେ। ଶତ ସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ, ସନ୍ନ୍ୟାସୀ ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହୁଁଥିଲେ ରକ୍ତ ବଦଳରେ ମୁକ୍ତ, ପରାଧୀନ ବଦଳରେ ସ୍ୱାଧୀନ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସାରା ଦେଶରେ ପ୍ରତିଧ୍ୱନିତ ହେଲା। 1930 ମସିହାରେ ସମୁଦ୍ର ନୀଳାକାରରେ ଥିବା କୁନି କୁନି ବାନର ସେନା ଗାଇଲେ, "ତୁମେ ମାର, କେତେ ବେତ ମାରିବ? ଜୀବନକୁ ଆମେ ପ୍ରାଣ ଛଡ଼ାଇଛୁ, ତୁମେ କି ଆମକୁ ପାରିବ?" 1938 ମସିହା କିଶୋର ସହିଦ ବାଜିରାଉତ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁଇଁ ଛାଡ଼ିବି ନାହିଁ।" ଏବଂ 1944ରେ ସୁଭାଷ ଚନ୍ଦ୍ର ବୋଷ କହିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି।" କହିଲେ ସୁଭାଷ, "ଭାରତ ମାଟିରୁ ଫିରିଙ୍ଗି ଶୂନ୍ୟ କରିବି।" ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଭାରତକୁ ଯେଉଁ ଶାସନ କରୁଥିଲେ, ପରିଶେଷରେ ତାର ଅନ୍ତିମ 1947 ଅଗଷ୍ଟ 14 ତାରିଖ ମଧ୍ୟ ରାତ୍ରିରେ ଇଂରେଜମାନେ ସାତ ଦରିଆ ତେର ନଈ ପାର ହୋଇ ଆମ ଦେଶ ଭାରତକୁ ଛାଡ଼ିଗଲେ ଏବଂ 1947 ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ଆକାଶରେ ଫରଫର କରି ଉଡ଼ାଇଲେ। ତେଣୁ ଆଜି ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ତେଣୁ ସମସ୍ତେ ଏକଜୁଟ ହୋଇ ଆଜି ଏଇ ଅଗଷ୍ଟ 15 ମୁକ୍ତି ଦିବସରେ ଆଜି ଏ ଶପଥ ନେବା, ଜୀବନ ଦେଇକି ଭାରତ ମାତାର ନିଶ୍ଚୟ ଟେକ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।